ବିଡ଼ିଟି ଜିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1B ର 4 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକ ବୁଝିବା, ସମାଧାନ କିପରି ହେବ ଜାଣିବା। ପ୍ରଥମ ପ୍ରଶ୍ନଟି ରହିଛି, ଏଠାରେ ସମାଧାନ କରିବା ସହ ସମୀକରଣ ଦେଇଛି 2x + 3y = 17, ଯାହା ପ୍ରଥମ ସମୀକରଣ। ସେହିପରି 1x + 1y = 7, ଯାହା ଦ୍ୱିତୀୟ ସମୀକରଣ। ଏହି ସମୀକରଣ ଦୁଇକୁ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। କିପରି ସମାଧାନ କରିବା ଏଠାରେ ଆମେ ବୁଝିବା। ମନେକର ଲେଟ୍ 1x = a, 1y = b। ତେବେ ଏହି ପ୍ରଥମ ସମୀକରଣର ରୂପଟି ଆମେ କ'ଣ ପାଇବା ଏଠାରେ ଦେଖିବା। 1x ଯଦି ଏ ହୁଏ ତେବେ 2x ହେବ 2a, ପ୍ଲସ୍ 3y ଯଦି 1y ଯଦି b ହୁଏ ତେବେ 3y ହେବ 3b = 17, ଯାହା ହେଇଗଲା ତୃତୀୟ ସମୀକରଣ। ସେହିପରି ଦ୍ୱିତୀୟ ସମୀକରଣ ଆମେ ପାଇବା 1x + 1y = 7। ଆମେ ପାଇବା ଏଠାରେ 1x ହେଲା ଏ ପ୍ଲସ୍ 1y ହେଲା ବି ଇକ୍ୱାଲ୍ ଟୁ 7, ଯାହା ଆମର ଚତୁର୍ଥ ସମୀକରଣ। ବର୍ତ୍ତମାନ ଏହି ସମୀକରଣ ଦ୍ୱୟକୁ ଆମେ ସମାଧାନ କରି ଏ ଓ ବିର ମୂଲ୍ୟ ନିରୂପଣ କରିବା। କିପରି ସମାଧାନ କରିବା ଏଠାରେ ପ୍ରଥମ ସମୀକରଣ 2a ସଂଖ୍ୟା ସହକ 2 ଅଛି, ଯାହାକୁ ଆମେ ଦ୍ୱିତୀୟ ସମୀକରଣର ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଗୁଣନ କରିବା। ସେହିପରି ଚତୁର୍ଥ ସମୀକରଣରେ ଏଠି ଏରେ ସଂଖ୍ୟା ସହକ 1 ଅଛି, ତେଣୁ 1କୁ ଗୁଣନ କରିବା। ତେଣୁ ସେହି ଅନୁସାରେ ଆମେ ପାଇବା ଏଠାରେ ଆମେ କ'ଣ କରିବା ନା ଇକ୍ୱେସନ୍ ଥାର୍ଡ଼ ସହିତ ତୃତୀୟ ସମୀକରଣ ସହିତ 2 ଗୁଣନ କଲେ ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ପାଇବା କେତେ, ସରି 1 ଗୁଣନ କଲେ ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ପାଇବା କେତେ ନା 2a + 3b = 17। ସେହିପରି ଚତୁର୍ଥ ସମୀକରଣରେ ଆମେ କେତେ ଗୁଣନ କରିବା, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ 2 ଗୁଣନ କରିବା। 2 ଗୁଣନ କଲେ ପାଇବା କେତେ ନା 2a + 2b = 14। ଉଭୟ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱରେ ଗୁଣନ କଲେ, ତେଣୁ ଏଠି 2ରେ ଗୁଣିଲେ 2a ପ୍ଲସ୍ 2b ଟୁ ଗୁଣିଲେ 2b, ସେସ୍ ମାନ 7ରେ 2 ଗୁଣିଲେ 14। ତେଣୁ ବର୍ତ୍ତମାନ ବିୟୋଗ କରିବା, ବିୟୋଗ କରି ଆମେ ପାଇବା 2a - +2a - 2a, ଏଠି +3b - 2b, ଏଠି +17 - 14। ତେଣୁ +2a - 2a କଟିଗଲା, 3b - 2b ଫେଡ଼ିଲେ ବି। ବର୍ତ୍ତମାନ 17 - 14କୁ ବିୟୋଗ କଲେ ଆମେ ପାଇବା କେତେ 3। ତେଣୁ ବିର ମାନ 3 ପାଇଲେ, ତେଣୁ ଏଇ ବିର ମାନକୁ ଆମେ ବର୍ତ୍ତମାନ ସମୀକରଣ ଥାର୍ଡ଼ରେ ପ୍ରୟୋଗ କରିବା। ତେଣୁ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ କେତେ ପାଇବା, ଏଠି ଥାର୍ଡ଼ରେ ପ୍ରୟୋଗ କଲେ ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କଲେ କେତେ ହେବ ଏଠି ଦେଖିବା। ଇକ୍ୱେସନ୍ ଥାର୍ଡ଼ରେ ପ୍ରୟୋଗ କରି ଆମେ ପାଇବା 2a + 3b, 3 × b, ବି ହେଲା 3 = 17। ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ 2a + 9 = 17, ତାହେଲେ ଏ ହେବ 17 - 9। ତାହେଲେ 17 - 9 କେତେ ପାଇଲେ 8, 2a ହେଲା 8। ତାହେଲେ ଏଠି 2a ଯଦି 17 ରୁ 9 ଫେଡ଼ିଲେ 8 ପାଇଲେ, ତାହେଲେ ଏ ହେବ 8 / 2, ତାହେଲେ 8 / 2 ହେଲେ 4 ପାଇବା, ତାହେଲେ ଏର ମାନ ପାଇଲେ 4। ତେଣୁ ବର୍ତ୍ତମାନ ଏର ମାନ ପାଇଲେ, ବିର ମାନ ପାଇଲେ, ଆମେ ଏକ୍ସ ଓ ୱାଇର ମାନ ନିରୂପଣ କରିବା। କି ଏଠି ଏ ଯଦି 4 ହୁଏ, ତାହେଲେ ଏକୁ ଆମେ କେତେ ଧରିଥିଲେ 1/x, ତାହେଲେ 1/x 4, ତାହେଲେ ଇମ୍ପ୍ଲାଏ ଦ୍ୟାଟ୍ ଏକ୍ସ ହେଲା 4x ହେଲା 1, ଏକ୍ସ ହେଲା 1/4। ସେହିପରି ବି ଯଦି କେତେ ବାହାର କରିଥିଲେ ଆମେ ବି 3, ବି ଯଦି 3 ହୁଏ ତେବେ ବିର ମାନ ଆମେ ନେଇଥିଲେ 1/y ବିକୁ, ତେଣୁ 3 ହେଲେ, ତେଣୁ ୱାଇ ହେବ କେତେ ନା 1/3 ହେଲା, ୱାଇ ହେଲା 1/3। ତେଣୁ ଅତେବ ନିର୍ଣ୍ଣୟ ସମାଧାନ xy, ଏକ୍ସ ହେଲା 1/4, ୱାଇ ହେଲା 1/3। ତେଣୁ ଏହିପରି ଆମେ ଏହି ସହ ସମୀକରଣ ଦ୍ୱୟ ସମାଧାନ କରି ତା'ର ଏକ୍ସ ଓ ୱାଇର ମାନ ନିରୂପଣ କରିପାରିବା। ତେଣୁ ଆଶା କରୁଛି ଏହି ଭିଡ଼ିଓଟିକୁ ଯଦି ଆମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ନିଶ୍ଚିତ ଦଶମ ଶ୍ରେଣୀ MTA ବହିରେ ଥିବା ଅନୁଶୀଳନୀ 1B ର 4 ନମ୍ବର ପ୍ରଶ୍ନର ପ୍ରଥମ ପ୍ରଶ୍ନ ତା'ର ସମାଧାନକୁ ବୁଝିପାରିବା, ସହ ସମୀକରଣ ଦୁଇକୁ ସମାଧାନ କରି ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିପାରିବା। ତେଣୁ ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡ଼ି ଟିଚିଂ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।